ଚାଷୀଙ୍କୁ ମିଳିବ ଟଙ୍କା। ଫ୍ରେଣ୍ଡସ୍, ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡିଓକୁ ଗୋଟେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଗୋଟେ ଜବରଦସ୍ତ ଅଫର୍ ନେଇକି ଆସିଛି ଖାସ୍ ମୋ ଚ୍ୟାନେଲର ଫ୍ରେଣ୍ଡସ୍ ମାନଙ୍କ ପାଇଁ। ସେଟା ହେଉଛି ସ୍କ୍ରିନ୍ରେ ଦିଆଯାଇଥିବା ଅଫର୍ କୋଡ଼୍ଟିକୁ ଯେଉଁମାନେ SS ରଫ୍ ଆଣ୍ଡ ଟଫ୍ ମୋବାଇଲ୍ ଶୋରୁମ୍ରେ କହିବେ ସେମାନଙ୍କୁ ସ୍କ୍ରିନ୍ରେ ଦିଆଯାଇଥିବା ସମସ୍ତ ପ୍ରଡ଼କ୍ଟ ମାତ୍ର 60 ଟଙ୍କାରେ ମିଳିବ। ଆଉ ତଳେ ଯେଉଁ ଆଡ୍ରେସ୍ ଦିଆଯାଇଛି ସେଠାକୁ ଯାଇ ଯୋଗାଯୋଗ କରନ୍ତୁ। ଧାନ ବିକୁଥିବା ଚାଷୀଙ୍କୁ ଏଣିକି 24 ରୁ 48 ଘଣ୍ଟା ମଧ୍ୟରେ ସେମାନଙ୍କ ପ୍ରାପ୍ୟ ମିଳିବ। ଧାନ ବିକ୍ରି ବାବଦ ଅର୍ଥ ଅନ୍ଲାଇନ୍ ଜରିଆରେ ସିଧା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପୈଠ କରାଯିବ। ପୂର୍ବରୁ ସେମାନଙ୍କୁ 24 ରୁ 72 ଘଣ୍ଟା ମଧ୍ୟରେ ଧାନ ବିକା ଟଙ୍କା ମିଳୁଥିଲା। ଗୁରୁବାର ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଖାଦ୍ୟ ଓ ସଂଗ୍ରହଣ ନୀତି 2019-20କୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। କ୍ୟାବିନେଟ୍ ବୈଠକ ଶେଷରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଚଳିତ ବର୍ଷ ଖରିଫ ଓ ରବି ଋତୁରେ 60 ଲକ୍ଷ ମେଟ୍ରିକ୍ ଟନ୍ ଖରିଫ ଧାନ ସଂଗ୍ରହ ହେବ। ଏ ବାବଦରେ 41 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହେବ ବୋଲି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତେବେ ଗତ ବର୍ଷଠାରୁ ଚଳିତ ବର୍ଷ ପ୍ରାୟ 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଓ ଚାଉଳ କମ୍ ସଂଗ୍ରହ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। 2018-19ରେ 65.49 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଓ ଏଥିରୁ ବାହାରୁଥିବା 44.42 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରିବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଆବଶ୍ୟକ ହେଲେ ସରକାର ଚାଷୀଙ୍କଠାରୁ ଆହୁରି ଅଧିକ ଧାନ କ୍ରୟ କରିବେ। ଆସନ୍ତା ନଭେମ୍ବର 1ରୁ 2020 ମାର୍ଚ୍ଚ ପର୍ଯ୍ୟନ୍ତ ଖରିଫ ଧାନ ସଂଗ୍ରହ କରାଯିବ। ସେହିପରି 2020 ମେ-ରୁ ଜୁନ୍ ମଧ୍ୟରେ ରବି ଧାନ ସଂଗ୍ରହ ହେବ। ଚଳିତ ବର୍ଷ ଧାନ କିଣିବା ପାଇଁ 12,40,000 ଚାଷୀ ନାମ ପଞ୍ଜୀକୃତ କରିଛନ୍ତି। ପ୍ରଥମଥର ପାଇଁ ଆଧାରକୁ ପରିଚୟପତ୍ର ଭାବେ ଧରି ଏହି ପଞ୍ଜୀକରଣ କରାଯାଇଛି। 2018-19ରେ ଖରିଫ ଋତୁରେ 9 ଲକ୍ଷ ଚାଷୀ ଧାନ ବିକ୍ରି କରିଥିଲେ। ଚଳିତ ବର୍ଷ 3,40,000 ଅଧିକ ଚାଷୀ ଧାନ ବିକିବା ପାଇଁ ନାମ ପଞ୍ଜୀକୃତ କରିଛନ୍ତି। ତେବେ ଚାଷୀମାନେ ଏବେ ଆଧାରକୁ ପରିଚୟପତ୍ର ଭାବେ ଦେଖାଇ ଧାନ ବିକ୍ରି କରିପାରିବେ। ଆଧାର ନଥିଲେ ସରକାର ଚାଷୀଙ୍କଠାରୁ ଧାନ କିଣିବେ ନାହିଁ। ଚଳିତ ବର୍ଷ ଅଧିକ ସଂଖ୍ୟାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣାରେ ସାମିଲ ହେବେ। ଏଥିସହିତ ପ୍ୟାକ୍ସ, ଲ୍ୟାମ୍ପସ୍ ଏବଂ ପାଣି ପଞ୍ଚାୟତ ଗୁଡ଼ିକ ମଧ୍ୟ ଚାଷୀଙ୍କଠାରୁ ଧାନ କିଣିବେ। ମାର୍କଫେଡ଼କୁ ଚଳିତ ବର୍ଷ ଧାନ କିଣାରୁ ବାଦ ଦିଆଯାଇଛି। ଭାଗ ଚାଷୀ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ନିଜର ବଳକା ଧାନକୁ ବିକ୍ରି କରିପାରିବେ। ଚଳିତ ବର୍ଷ କେନ୍ଦ୍ର ସରକାର ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1815 ଟଙ୍କା ଏବଂ ଗ୍ରେଡ୍ ଏ ଧାନ ପାଇଁ 1835 ଟଙ୍କା ଧାର୍ଯ୍ୟ କରିଛନ୍ତି। ଗତବର୍ଷର ବକେୟା ଚାଉଳ ଫେରସ୍ତ କରିନଥିବା ମିଲର୍ମାନଙ୍କୁ ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ କରାଯିବ ନାହିଁ। ରାଜ୍ୟର 310 ବ୍ଲକରେ ପି ପାସ୍ ମାଧ୍ୟମରେ ଧାନ କିଣାଯିବ। ରାଜ୍ୟର ସାଧାରଣ ବ୍ୟବସ୍ଥା ବଣ୍ଟନ ପାଇଁ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ ବାଦ ଦେଇ ବଳକା ଭାରତୀୟ ଖାଦ୍ୟ ନିଗମ ମାଧ୍ୟମରେ କେନ୍ଦ୍ରୀୟ ଭଣ୍ଡାରକୁ ପଠାଯିବ।